ୱେବେଟା ଇନ୍ଫୋର ରିପୋର୍ଟ ଅନୁଯାୟୀ ହ୍ୱାଟ୍ସଆପ୍ ଏକ ନୂତନ ଅପଡେଟ୍ ଉପରେ କାମ କରୁଛି, ଯାହାପରେ ହ୍ୱାଟ୍ସଆପ୍ ଆପ୍ରେ ୟୁଜର୍ମାନେ ଇଣ୍ଟରଫେସ୍ରେ ପରିବର୍ତ୍ତନ ଦେଖିପାରିବେ। ତେବେ ହ୍ୱାଟ୍ସଆପ୍ ବ୍ୟବହାରୀଙ୍କ ପାଇଁ ରହିଛି ଖୁସି ଖବର, କାହିଁକିନା ଏହି ଆପ୍ଲିକେସନ୍ରେ ବହୁତ ଜିନିଷ ପରିବର୍ତ୍ତନ ହେବାକୁ ଯାଉଛି। ନୂତନ ଇଣ୍ଟରଫେସ୍ରେ ସେଟିଂ ମେନୁରେ ବହୁତ ପରିବର୍ତ୍ତନ ଆସିବ। ତେବେ କହିବାକୁ ଗଲେ ପ୍ରାୟ ଅଧିକ ବ୍ୟବହୃତ ହେଉଥିବା ଆପ୍ ହେଉଛି ହ୍ୱାଟ୍ସଆପ୍। ଗ୍ଲୋବାଲି ଏହାକୁ ପ୍ରାୟ ଶତାଧିକ ଲୋକ ବ୍ୟବହାର କରୁଛନ୍ତି। ଯଦି ଆପଣ ହ୍ୱାଟ୍ସଆପ୍ ମଧ୍ୟ ବ୍ୟବହାର କରନ୍ତି ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର, ହ୍ୱାଟ୍ସଆପ୍ ଇଣ୍ଟରଫେସ୍ କିମ୍ବା ଏହା ବଦଳରେ ଡିଜାଇନ୍ ପରିବର୍ତ୍ତନ ହେବାକୁ ଯାଉଛି। ସାଧାରଣତଃ ଅନେକ କମ୍ପାନୀ ନୂଆ ଫିଚରଗୁଡ଼ିକ ଉପରେ କାମ କରନ୍ତି ଏବଂ ଇଣ୍ଟରଫେସ୍ ଭୁଲିଯାଆନ୍ତି। ବର୍ତ୍ତମାନ ମେଟା ଦୀର୍ଘ ସମୟ ପରେ ହ୍ୱାଟ୍ସଆପ୍ର ଇଣ୍ଟରଫେସ୍ରେ କାମ କରିବା ଆରମ୍ଭ କରିଛି। ନୂଆ ଏଡିସନ୍ ପରେ ସଂଲଗ୍ନ ଆଇକନ୍ର ଆକାର ପରିବର୍ତ୍ତନ ହେବ, ଏହା ବ୍ୟତୀତ ଏକ ନୂତନ ବଟନ୍ ମଧ୍ୟ ସ୍ଥାପନ କରାଯିବ। ଏହି ସ୍କ୍ରିନ୍ସଟ୍ରେ ଆପଣ ନୂଆ ଡିଜାଇନ୍ ମଧ୍ୟ ଦେଖିପାରିବେ। ତେବେ ହ୍ୱାଟ୍ସଆପ୍ ବ୍ୟବହାର କରିବା ଆହୁରି ସହଜ ହୋଇଯିବ ସମସ୍ତଙ୍କ ପାଇଁ। ଏଥିରେ ଯେହେତୁ ଆକର୍ଷଣୀୟ ଏବଂ ନୂଆ ଫିଚର୍ସ ଆଡ୍ ହେବ, ଏହାକୁ ଚଲାଇବା ଆହୁରି ମଧ୍ୟ ସହଜ ହୋଇଯିବ। ଏହାର ସିକ୍ୟୁରିଟି ମଧ୍ୟ ଖୁବ୍ ଭଲ ଭାବେ ତିଆରି କରାଯାଉଛି। ନୂଆ ଫିଚର ବିଷୟରେ କହିବାକୁ ଗଲେ, ଫିଚରଗୁଡ଼ିକର ସାହାଯ୍ୟରେ ଉପଭୋକ୍ତାମାନେ 30 ସେକେଣ୍ଡ ପର୍ଯ୍ୟନ୍ତ ଭଏସ୍ ମେସେଜ୍ ରେକର୍ଡ ଏବଂ ଅଂଶୀଦାର କରିବାକୁ ସମର୍ଥ ହେବେ। ହ୍ୱାଟ୍ସଆପ୍ ଟେକ୍ସଟ ଚିହ୍ନଟ ଫିଚର ମଧ୍ୟ ଆଗକୁ ଆସିବାକୁ ଯାଉଛି। କେବଳ ଏତିକି ନୁହେଁ, ଅନେକ ପ୍ରକାରର ପରିବର୍ତ୍ତନ ହେବାକୁ ଯାଉଛି ଏହି ଆପ୍ଲିକେସନରେ, ଯାହାକି ଉପଭୋକ୍ତାମାନଙ୍କୁ ଏହି ଆପ୍ଲିକେସନ୍ ବ୍ୟବହାର କରିବାରେ ସାହାଯ୍ୟ କରିବ। ଏମିତିକି ଯେଉଁ କାମ ପାଇଁ ଅଧିକ ସମୟ ଲାଗୁଥିଲା ତାହା ଖୁବ୍ କମ୍ ସମୟ ଭିତରେ ହୋଇଯିବ। ଡାଟା ଥିଲେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ଆପ୍ ଚାଲୁଥାଏ, କିନ୍ତୁ ହ୍ୱାଟ୍ସଆପ୍ର ନୂଆ ଫିଚର ଆସିବା ପରେ ଯଦି ଆପଣଙ୍କ ଡାଟା ସ୍ଲୋ ବି ଅଛି ତେବେ ହ୍ୱାଟ୍ସଆପ୍ରେ ଆପଣ ସବୁ ଜିନିଷ ସେୟାର କରିପାରିବେ, ଯାହାକି ଏହାର ଏକ ବଡ଼ ଫିଚର ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଡୁମାଇ ଟିଭି।